ସେ ବେତପାହାଡ଼ ଆଉ ସେ ନାଲି ଆଖି, କାହାକୁ ବା ନ ଡର କୁହନ୍ତୁ ତ। ଟିକେ ଖେଳ ଛୁଟିରେ ଅଧିକ ସମୟ ଖେଳିଲେ ସେପଟେ ଅଫିସ ରୁମ୍ରୁ ପାଟି ଶୁଭେ, ଜଲ୍ଦି କ୍ଲାସ୍ରେ ବସିବ ନା ଏବେ ଦେଖିବ। ବାସ୍ ଏତିକି ଶୁଣିବା ମାତ୍ରେ ଯିଏ ଯେଉଁଠି ଖେଳୁଥାନ୍ତି ଚୁପକିଣା ଯାଇ ବସିପଡ଼ନ୍ତି କ୍ଲାସ୍ରୁମ୍ରେ। ଆଉ କିଛି ବାଳୁଙ୍ଗା ପିଲା ପାଟି କରି ଉଠନ୍ତି, ହେଇ ସନା ମାଷ୍ଟର ଆସିଲା, ଜଲ୍ଦି ଚାଲ। ପ୍ରାର୍ଥନା କ୍ଲାସ୍ରେ ସାର୍ ସେମିତି ବାଡ଼ି ଧରି ବୁଲୁଥାନ୍ତି, ଟିକେ କିଏ ଆଖି ଖୋଲିବା ମାତ୍ରେ ଧାଇଁକିନା ପାହାରେ ପିଟି ପକାନ୍ତି। ଆଉ ସବୁଠାରୁ ମଜାଦାର ତ ଥାଏ କ୍ଲାସ୍ରୁମ୍ର ଦୃଶ୍ୟ, ଯେତେବେଳେ ଗୋଟିଏ ପିଲା ମାଡ଼ ଖାଉଥାଏ ସେତେବେଳେ ପାଖ ପିଲା ହସିଦେଲେ ତା ଉପରେ ବି ବସିଯାଏ ଦୁଇ ବାହାର। ଆଉ ପୁଣି ପରେ ଗେହ୍ଲାରେ ଡାକେଇ ମିଠା କଥା କହି ବେଶ ଆଦର କରନ୍ତି। ସେ ନାଲି ଆଖି ପଛରେ ଥାଏ ମେଞ୍ଚାଏ ଭଲ ପାଇବା, ଆଉ ଭଲ ମଣିଷ କରି ଗଢ଼ି ତୋଳିବାର ଅନେକ ଆଶା ଆଉ ବିଶ୍ୱାସ। କେବେ କେବେ ଯଦି ବାଟରେ ଦେଖା ହେଇଯାଆନ୍ତି ସାର୍, ପିଲାଙ୍କ ସାଇକେଲ ସ୍ପିଡ୍ ଟିକେ କମିଯାଏ, ସାଇକେଲରୁ ଓହ୍ଲେଇ ପଡ଼ି ମୁଣ୍ଡିଆଟିଏ ମାରି ଯାଆନ୍ତି, ହେଲେ ସାର୍ କ୍ଲାସରୁମ୍ରେ ଦେଖା ହେଲେ କୁହନ୍ତି, କିରେ ଏତେ ସ୍ପିଡ୍ ସାଇକେଲ କାହିଁ ଚଲାଉଥିଲୁ, ଆଉ ଏମିତି ହଠାତ୍ କିନା କାହିଁ ଓହ୍ଲେଇ ପଡ଼ିଲୁ। ସେ ଆକଟ ଭିତରେ ଥିବା ସେ ସ୍ନେହ ସ୍ପଷ୍ଟ ବାରି ହୋଇପଡ଼େ। ସେଇଥିପାଇଁ କୁହନ୍ତି ଗୁରୁ ଶିଷ୍ୟ ଭିତରେ ସମ୍ପର୍କଟା କେତେ ଯେ ପରିବ୍ୟାପ୍ତ ତାହା ଆକଳନ କରିବା ବେଶ କଷ୍ଟ। ଜୀବନରେ ଅନେକ ଗୁରୁ ଆସନ୍ତି ପଥ ପ୍ରଦର୍ଶନ ପାଇଁ, ହେଲେ ବିଦ୍ୟାଳୟରେ ସେ ଗୁରୁମାନଙ୍କ ଆକଟ ସବୁବେଳେ ମନରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରେ, କାରଣ ହେତୁ ପାଇବାଠୁ ଦୁନିଆ ବିଷୟରେ ଜାଣିବା ପର୍ଯ୍ୟନ୍ତ ସେମାନେ ଆମକୁ ତିଆରି କରନ୍ତି। କେତେ ମାଡ଼, କେତେ ଗାଳି, ପୁଣି କେତେ ଯେ ଭଲ ପାଇବା। ବଡ଼ ହେଇ ନିଜର ପରିଚୟ ତିଆରି କରିବା ପରେ ଯେତେବେଳେ ସାର୍ ଦେଖା ହେଇଯାଆନ୍ତି ମନେ ପଡ଼େ ସେ ପୁରୁଣା ଦିନ ସବୁ, ଆଉ ସାର୍ ବି ଖୁସିରେ କହିପକାନ୍ତି, ତୁ କେତେ ବଡ଼ ହୋଇଗଲୁଣି ରେ, ଆଉ ଅଜାଡ଼ି ଦିଅନ୍ତି ଢେର ସାରା ସ୍ନେହ ଆଉ ଭଲ ପାଇବା। ସବୁଆଡ଼େ କହି ବୁଲନ୍ତି, ମୋ ପିଲା ଏତେ ବଡ଼ ଚାକିରି କରିଛି, ତାଙ୍କ ପାଇଁ ଦିନଟିଏ କ'ଣ ଯେ, ସେ ସବୁବେଳେ ପୂଜନୀୟ। ତଥାପି ଗୁରୁଦିବସ ଅବସରରେ ଦୁନିଆର ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁଦିବସର ହୃଦୟଭରା ପ୍ରଣାମ ଏବଂ ଶୁଭେଚ୍ଛା। ସେମାନଙ୍କ ସ୍ଥାନ ସବୁବେଳେ ଉଚ୍ଚରେ, ସବୁ ସମ୍ପର୍କଠୁ ଉର୍ଦ୍ଧ୍ୱରେ ଗୁରୁ ଶିଷ୍ୟର ସମ୍ପର୍କ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।